ବୋଲା ଉଚ୍ଛ ବାବୁ ବସି ଉଚ୍ଚ ଆସନରେ ଲାଜ ଲୁଚାଅ କିନ୍ତୁ ମୋ ଦତ୍ତ ବସନରେ ମୋ ଦତ୍ତ ଅସନ ପୁଣି ନିୟତ ଭୋଜନ ତୁଙ୍ଗ ପ୍ରାସାଦରେ ତମେ ତଳେ ମୋ ରୋଦନ। ଏ କବିତାଟି ସ୍ଫୁଲିଙ୍ଗ। ଏ କବିତାରୁ ଯେଭଳି ଭାବରେ ସ୍ଫୁଲିଙ୍ଗ ନିର୍ଗତ ହେଉଛି, ଯାହାକୁ ଆମେ କହୁଛେ ନିଆଁଝୁଲ, ଏହା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଏକ ସ୍ଫୁଲିଙ୍ଗ, ଏକ ନିଆଁଝୁଲର କବିତା ଆମେ ଯାହାକୁ କହୁଛେ ସ୍ଫୁଲିଙ୍ଗ। ବିଶେଷ କରି ନବମ ଶ୍ରେଣୀର ଏଇ ସାହିତ୍ୟଧାରା ପୁସ୍ତକର ମଣିଷ ଭାଇ କବିତା ମଧ୍ୟ ଏଇ ସ୍ଫୁଲିଙ୍ଗ କବିତାର ଅନ୍ତର୍ଭୁକ୍ତ। କୁନ୍ତଳା କୁମାରୀ ସାବତ ଯେଭଳି ଭାବରେ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଏହି କବିତାକୁ ରଚନା କରିଥିଲେ, ଯାହାଙ୍କର ଜୀବନକାଳ ଥିଲା 1901 ମସିହା ଠାରୁ 1938 ମସିହା। ଏକ କ୍ଷଣ ଜନ୍ମ ହେଲେ ମଧ୍ୟ କବି ନିଜର କଲମ ମନରେ ସୃଷ୍ଟି କରିଯାଇଛନ୍ତି ଓଡ଼ିଆ ବାଣୀ ଭଣ୍ଡାର ପାଇଁ ରାଶି ରାଶି କବିତାର ଫୁଲହାର। ତାଙ୍କ କବିତା ଅଞ୍ଜଳି, ତାଙ୍କ କବିତା ଉଚ୍ଛ୍ୱାସ, ତାଙ୍କ କବିତା ସ୍ଫୁଲିଙ୍ଗ ଆହ୍ୱାନ ଏବଂ ଅନେକ ଉପନ୍ୟାସ ମଧ୍ୟ, ବିଶେଷ କରି ଆମେ ଆଜି ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା କବିତା ସ୍ଫୁଲିଙ୍ଗ। ଏହି ସ୍ଫୁଲିଙ୍ଗର ଏକ କବିତା ଯାହାକୁ ଆମେ କହୁଛେ ମଣିଷ ଭାଇ। ମଣିଷ ଶବ୍ଦ ଏକ ସମ୍ବୋଧନ ଶବ୍ଦ ଏବଂ ଏହି କବିତା ଏକ ସମ୍ବୋଧନ ଗୀତିକା। ବିଶେଷ କରି କହିବାକୁ ଗଲେ ମଣିଷ ଭାଇ କବିତା ଏକ ସମ୍ବୋଧନ ଗୀତିକା। ଏହି କବିତାରେ ସାମଗ୍ରିକ ଭାବରେ କବୟିତ୍ରୀ ମଣିଷ ସମାଜକୁ ଆଶାନ୍ୱିତ ଆହ୍ୱାନ ଦେଇ ଜଣାଇଛନ୍ତି। ଏ ପୃଥିବୀର ସମସ୍ତ ମାନବଜାତିକୁ ସେ ଭାଇ ବୋଲି ସମ୍ବୋଧନ କରିଛନ୍ତି, କାରଣ ଭାଇ ଶବ୍ଦରେ ଯେଭଳି ଭାବରେ ଆତ୍ମୀୟତା ଥାଏ, ଭାଇ ଡାକରେ ଯେଉଁ ପ୍ରକାର ମଧୁର, ଭାଇ ଡାକ ଯେଭଳି ଭାବରେ ଲାଳିତ୍ୟପୂର୍ଣ୍ଣ ଏବଂ ଆତ୍ମାର ଆତ୍ମା ସହ ଯେଉଁ ମିଳନ ହୁଏ, ଏହି ଭାଇ ଡାକ କେତେ ସୁନ୍ଦର, କେତେ ମଧୁର, ଭାଇ ଡାକର ଆକର୍ଷଣ ସତରେ। ସେଥିପାଇଁ ସାମଗ୍ରିକ ଭାବରେ ଏ ମନୁଷ୍ୟ ସମାଜକୁ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଭାଇ ବୋଲି ସମ୍ବୋଧନ କରିଛନ୍ତି। ବିଶେଷ କରି ମଣିଷ ଭାଇ ଏହା ଏକ ସାର୍ବଜନୀନ ଶବ୍ଦ, କିମ୍ବା ପୁଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ, କିମ୍ବା ପୁଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ, ସମସ୍ତଙ୍କ ପାଇଁ ଏ ଶବ୍ଦଟି ପ୍ରଯୁଜ୍ୟ ହୋଇଛି। ମାନବ ଜାତିକୁ ସମ୍ପୂର୍ଣ୍ଣ ଭାବରେ ସେ ସମ୍ବୋଧନ କରିଛନ୍ତି ଏବଂ ଆହ୍ୱାନ ଜଣାଇଛନ୍ତି। ତାଙ୍କର ଏହି କବିତା ମଣିଷ ଭାଇ କବିତାରେ ଆମେ ଏବେ ଏହାକୁ ଆଲୋଚନା କରିବା ଏବଂ ସେ ପ୍ରଥମରୁ ହିଁ କହିଛନ୍ତି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ବିଶେଷ କରି ଏହି କବିତାରେ ବିଦେଶୀ ଶାସନ କାଳରେ ଅତିଷ୍ଠ ହୋଇଥିବା ସମସ୍ତ ଦେଶୀୟ ପ୍ରଜାବୃନ୍ଦକୁ ସେ ଆହ୍ୱାନ କରିଛନ୍ତି, ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଉତ୍କଟ ଦାରିଦ୍ର୍ୟ, ନିପୀଡ଼ିତ, ନିଷ୍ପେଷିତ, ଅଗଣିତ ଭୋକିଲା କଙ୍କାଳମାନଙ୍କୁ ସେ ଜାଗ୍ରତ କରିଛନ୍ତି ତାଙ୍କର ଏହି କବିତାରେ, ଏବଂ ସେ ସମୟର ଯେଉଁ ସାମାଜିକ ଅବସ୍ଥା, ଯେଉଁ ସାମାଜିକ ଚଳଣି, ତାକୁ ମଧ୍ୟ ସେ ନିଜ ସ୍ୱଚକ୍ଷୁରେ କବିତାରେ ଦେଖିଛନ୍ତି। ଏହି ଯେଉଁ ମର୍ମଥରା କାହାଣୀ, ଏଥିପାଇଁ ସେ ଆହ୍ୱାନ କରୁଛନ୍ତି, ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ମଣିଷ ଝୁରି ମରିବାକୁ ଜନ୍ମ ହୋଇନାହିଁ, ମଣିଷ ବୁଡ଼ି ମରିବାକୁ ଜନ୍ମ ହୋଇନାହିଁ। ତାଙ୍କ କବିତାର ଅନ୍ତରାଳେ ପୂର୍ବରୁ ଅସ୍ତରାଗର ଏବଂ ଗୋଧୂଳି ରଙ୍ଗର କବିତା ଏବଂ ଫୁଲ ପ୍ରତି ଏକ ଜୀବନଦର୍ଶନ ଭିତ୍ତିକ କବିତା ରଚନାରେ ସିଦ୍ଧହସ୍ତ ହୋଇଥିବା ଏହି କବୟିତ୍ରୀ କାହିଁକି ପୁଣି ମଣିଷର ଅନ୍ତରାତ୍ମାକୁ ଥରେଇଲେ, କାହିଁକି ପୁଣି ମଣିଷର ଅନ୍ତର୍ଚେତନାରେ ଏକ ବିପ୍ଳବୀର ସ୍ୱରକୁ ଅନୁରଣିତ କଲେ, ତାହା ଭାବିବାର ବେଳ। ତାହା ନିଶ୍ଚିତ ଭାବରେ ସାମାଜିକ ପୂର୍ବରୁ ସାଧାରଣ ମଣିଷ ପ୍ରତି ଯେଉଁ ଅକଥନୀୟ ଅତ୍ୟାଚାର ଏବଂ ଗୋରା ଶାସକମାନଙ୍କର ଯେଉଁ ପ୍ରକାର ନିର୍ଯାତନା, ଅସହ୍ୟ ଯନ୍ତ୍ରଣା, ଜୋର ଜୁଲମ, ଚାନ୍ଦା ଆଦାୟ ଏବଂ ସାଧାରଣ ଜୀବନ କିଭଳି ଭାବରେ ଦୁର୍ବିସହ ହୋଇ ପଡ଼ିଥିଲା, ଏଥିପାଇଁ ସେ କହିଛନ୍ତି, ଝୁରି ଝୁରି ମରିବାକୁ ମଣିଷର ଜନ୍ମ ହୋଇନାହିଁ। ମଣିଷ କେବଳ ଅନୁଶୋଚନାରେ ମରିବ ନାହିଁ, ମଣିଷ କେବଳ କପାଳକୁ ନିନ୍ଦି ଭାଗ୍ୟ ଦୁଆରେ ମୁଣ୍ଡକୁ ପିଟି ବଞ୍ଚିବା ଶିଖିନାହିଁ, କିମ୍ବା ନଈ ପୋଖରୀରେ ବୁଡ଼ି ମରିବାକୁ ମଣିଷର ଭାଗ୍ୟରେ ଲେଖାଯାଏ ନାହିଁ। ମଣିଷର ସ୍ୱାଧୀନତା ଅଛି, ସେ ସ୍ୱାଧୀନ ଜୀବ, କିନ୍ତୁ ତାର ସ୍ୱାଧୀନତାକୁ ଅପହରଣ କରୁଥିବା ଏହି କତିପୟ ମଣିଷମାନେ, ଯେଉଁମାନେ କି ଏହି ନିରର୍ଣ୍ଣ ଭୋକିଲା ଖଟିଖିଆ ମଣିଷର ସ୍ୱାଧୀନତାକୁ ଲୁଟ୍ କରି, ସ୍ୱାଧୀନତାକୁ ଅପହରଣ କରି ସେମାନଙ୍କୁ ଅକଥନୀୟ ଅତ୍ୟାଚାର ଦେଉଛନ୍ତି ଏବଂ ସେମାନଙ୍କୁ ଶୋଷଣ କରି ସେମାନଙ୍କର ଦାନାକନାକୁ ଲୁଟ୍ କରି ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଛନ୍ତି ଏବଂ କାରାଗାରରେ ପେଷଣ କରୁଛନ୍ତି। ଏଥିପାଇଁ ସେମାନଙ୍କୁ ଆହ୍ୱାନ ଜଣାଇଛନ୍ତି, ସେମାନଙ୍କ ଶବକୁ ଆଉ ଥରେ ଜୀବନ୍ତ କରିବା ପାଇଁ ତାଙ୍କ ଦେହରେ ମୃତ ସଞ୍ଜୀବନୀ ମନ୍ତ୍ରକୁ ଛିଞ୍ଚି ଦେଇଛନ୍ତି ଏବଂ କହୁଛନ୍ତି, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନ୍ମି ନାହିଁ। ମଣିଷର ଜନ୍ମ ନୁହେଁ କଷଣ ପାଇବା ପାଇଁ, ମଣିଷର ଜନ୍ମ ନୁହେଁ ଦୁଃଖ ସହିବା ପାଇଁ, ମଣିଷର ଜନ୍ମ ନୁହେଁ ଝୁରି ଝୁରି ଅବଶିଷ୍ଟ ଜୀବନକୁ କ୍ଷୟ କରିବା ପାଇଁ। ମଣିଷ ଉଠିବ, ମଣିଷ ଜାଗ୍ରତ ହେବ, ମଣିଷ କୃପାଣ ଧରିବ, ମଣିଷ ରକ୍ତାକ୍ତ ସଂଘର୍ଷ କରିବ ଏବଂ ମଣିଷ ନିଜର ହକ୍ ଛଡ଼େଇ ଆଣିବ। ମଣିଷର ଏ ପ୍ରକାର
ଏହି ପ୍ରକାର ମଣିଷକୁ ଜୀବନ୍ୟାସ ଦେବା ପାଇଁ କଲମ ମନ ଦରକାର। ସେ କଲମ ମନ ଥିଲା ରୁସଙ୍କର, ଭଲ୍ଟୱେୟାର, ମଣ୍ଟେସ୍କୁ, କାର୍ଲ ମାର୍କ୍ସ। ଏହିଭଳି ଭାବରେ ଅନେକ ଦାର୍ଶନିକ, ଅନେକ ଚିନ୍ତାନାୟକମାନଙ୍କର କଲମ ମନରେ ସର୍ବହରା ଖଟିଖିଆ ମଣିଷ ଜାଗି ଉଠିଛି। ସେଥିପାଇଁ କବି ତାଙ୍କ କଲମ ମନରେ ଏହି ଅସହାୟ, ନିଃସ୍ୱ, ନିପୀଡ଼ିତ, ଖଟିଖିଆ, ଦୀନହୀନ, ଦରିଦ୍ର, ଭୋକିଲା କଙ୍କାଳ ପ୍ରାଣରେ ଅମୃତ ସିଞ୍ଚନ କରିଛନ୍ତି, ବିପ୍ଳବ ସୃଷ୍ଟି କରିଛନ୍ତି, ସ୍ଫୁଲିଙ୍ଗ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କୁ ଜାଗ୍ରତ କରିଛନ୍ତି। ତମେ ଉଠ, ତୁମର ହକ୍ ମାଗ, ତୁମକୁ ସ୍ୱାଧୀନ ଭାବରେ ମଣିଷ ପରି ମଣିଷ ହୋଇ ଜୀବାର ଅଛି। ଏହା ତାଙ୍କର ଏକ ସୁନ୍ଦର ଅଭିବ୍ୟକ୍ତି ନିଶ୍ଚିତ ଭାବରେ। ସତ ହତଶ୍ୱାସେ ସାରିବ ସଂସାର ନିବିଡ଼ ନିରାଶ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ, ଏନୁହି ମାନବ ନିୟତି ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି। ସତ ହତଶ୍ୱାସେ ସାରିବ ସଂସାର ନିରାଶ ନିବିଡ଼ ଅନ୍ଧାରେ କୁହାଯାଉଛି, ହତଶ୍ୱାସ ଯେଉଁ କୁହାଯାଉଛି। ହତାଶ ଭାବରେ ଦୀର୍ଘଶ୍ୱାସ ପକାଇ କର୍ମକୁ ନିନ୍ଦି ବଞ୍ଚୁଥିବା ଏହି ଅସହାୟ ହତଭାଗ ମଣିଷମାନଙ୍କ ପ୍ରତି ତାଙ୍କର ଯେଉଁ ଦରଦୀ ମନୋବୃତ୍ତି, ତାଙ୍କ ଲେଖନୀ ଚାଳନାର ଯେଉଁ ଅଫୁରନ୍ତ ଉତ୍ସ, ଏକ ଝରଣା ସୃଷ୍ଟି କରିଛି ଏକ ମରୁଦ୍ୟାନରେ ଏବଂ ତାଙ୍କୁ ସେ ଆଶାନ୍ୱିତ ଆହ୍ୱାନ ଜଣାଇ ତାଙ୍କୁ ଆହ୍ୱାନ କରୁଛନ୍ତି ସେ ଦରିଦ୍ର ନିପୀଡ଼ିତମାନଙ୍କୁ, ତୁମେ ସତ ହତଶ୍ୱାସରେ ଦବିଯାଅ ନାହିଁ। ସତ ସତ ଯେଉଁ କୁହାଯାଉଛି, ସତ ଶବ୍ଦର ଅର୍ଥ ଶହେ, ସତ ହତଶ୍ୱାସେ, ହତଶ୍ୱାସ ଶବ୍ଦର ଅର୍ଥ ଏଠାରେ ହତାଶ ଭାବରେ। ସାରିବ ସଂସାର, ଏ ସଂସାରକୁ ସାରିଦିଅ ନାହିଁ, ଏ ସଂସାର ମଧୁମୟ, ଏ ସଂସାର ମଙ୍ଗଳମୟ। ଯଥାର୍ଥରେ ଭକ୍ତ କବି ମଧୁରାଓ କହିନଥିଲେ କି, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହି, ଏ ସୃଷ୍ଟି ଅମୃତମୟ, ଏ ଅମୃତମୟ ସୃଷ୍ଟିକୁ ଯେଉଁମାନେ ବିଷାକ୍ତ କରୁଛନ୍ତି ଆମେ ସେମାନଙ୍କୁ କଡ଼ା ମୁକାବିଲା କରିବାକୁ ପଡ଼ିବ, ସେମାନଙ୍କୁ କଡ଼ା ଜବାବ ଦେବାକୁ ପଡ଼ିବ। ଏଥିପାଇଁ ସେ କହୁଛନ୍ତି, ସତ ହତଶ୍ୱାସେ ସାରିବ ସଂସାରେ ନିରାଶେ ନିବିଡ଼ ଅନ୍ଧାରେ, ନିରାଶରେ ଆଶାହୀନ ଭାବରେ, ନିବିଡ଼ ଘନ ଅନ୍ଧାର ଭିତରେ, ମେଞ୍ଚା ମେଞ୍ଚା ଅନ୍ଧାର ଭିତରେ ନିଜର ଜୀବନ ଦୀପକୁ ନିର୍ବାପିତ କରିଦେବା ମଣିଷ ଧର୍ମ ନୁହେଁ। ଏ ମଣିଷ ଏଥିପାଇଁ ଜନ୍ମ ହୋଇନାହିଁ, ଏ ମଣିଷ ଜନ୍ମ ହୋଇଛି ଏକ ସ୍ୱାଧୀନ ଭାବରେ, ଏକ ସ୍ୱାଧୀନ ଜୀବନଯାପନ କରିବା ପ୍ରତ୍ୟେକ ମଣିଷର ଧର୍ମ। ତେଣୁ ସତ ହତଶ୍ୱାସରେ ନିବିଡ଼ ନିରାଶ ଅନ୍ଧାର ଭିତରେ ହଜିଯିବା ପାଇଁ ସେ ମଣିଷକୁ ଦାୟୀ କରିଛନ୍ତି। ତୁମେ ଯଦି ତୁମର ଭାଗ୍ୟକୁ ବଦଳାଇବାକୁ ଚାହୁଁଛ, ଆଜିଠୁ ତୁମକୁ ସଂଗ୍ରାମ କରିବାକୁ ହେବ, ଆଜିଠୁ ତୁମକୁ ଜାଗ୍ରତ ହେବାକୁ ପଡ଼ିବ, ଆଜିଠୁ ତୁମକୁ ଉଠିବାକୁ ପଡ଼ିବ। ଆହୁରି ମଧ୍ୟ ସେ କହିଛନ୍ତି, ଚିର ଶୃଙ୍ଖଳିତ, ଏଠି ଶୃଙ୍ଖଳିତ ଶବ୍ଦର ଅର୍ଥ ଯାହାକୁ ବନ୍ଦୀ କରାଯାଇପାରିବ, ଯାହାକୁ ଲହୁଶିକୁଳିରେ ବନ୍ଦୀ କରାଯାଏ, ଶୃଙ୍ଖଳିତ, ଶୃଙ୍ଖଳାରେ ଯାହାକୁ ଆବଦ୍ଧ କରାଯିବ ଏବଂ ବନ୍ଦୀ କରି କାରାଗାରରେ ନିକ୍ଷେପ କରାଯିବ। ଏଥିପାଇଁ ସେ କହିଛନ୍ତି, ଚିର ଶୃଙ୍ଖଳିତ, ସବୁଦିନ ପାଇଁ ବନ୍ଦୀ ହେବା ଅବସ୍ଥାକୁ ଏହି ପଦରେ କୁହାଯାଇଛି। ଚିର ଶୃଙ୍ଖଳିତ ଲାଞ୍ଛିତ, ଏଠାରେ ଲାଞ୍ଛିତ ଶବ୍ଦକୁ ଆମେ ଅପମାନ ଶବ୍ଦରେ ପ୍ରୟୋଗ କରିବା। ତମେ ସବୁବେଳେ ଅପମାନିତ ହେବା ପାଇଁ ବଞ୍ଚି ରହିବାର ଆବଶ୍ୟକତା ନାହିଁ, ତମେ ସବୁବେଳେ ଶୃଙ୍ଖଳିତ ହେବ, ତମେ ସବୁବେଳେ ଅପମାନିତ ହେବ ଏବଂ ତୁମେ ସବୁବେଳେ ବଞ୍ଚିତ ହେଉଥିବ ନିଜ ପ୍ରାପ୍ୟରୁ। ତମ ପ୍ରାପ୍ୟ, ତମ ପାଉଣା, ତମର ହକ୍ ତୁମକୁ ଦିଆଯିବ ନାହିଁ ଏବଂ ଅନ୍ୟ ଜଣେ ତାକୁ ଭୋଗ କରିବ, ତମେ କେବଳ ଜଳି ଜଳି ଭୋକିଲା ପେଟରେ ବଞ୍ଚି ରହୁଥିବ। ଏଥିପାଇଁ କୁହାଯାଉଛି ବଞ୍ଚିତ। ଏବଂ ଆହୁରି ମଧ୍ୟ କୁହାଯାଇଛି ପୀଡ଼ିତ, ଯାହାକୁ ରୋଗଗ୍ରସ୍ତ ଅବସ୍ଥାରେ, ଦୁଃଖିତ ଅବସ୍ଥାରେ ଜୀବନ କାଳ ବିତେଇ ତମେ ଶେଷରେ ମୃତ୍ୟୁବରଣ କରିବ, ଏହା କୁହାଯାଇଛି କଷଣ କାରାରେ। ପୁଣି କୁହାଯାଇଛି କଷଣ କାରାରେ, ଦୁଃଖର କାରାଗାର ଭିତରେ, ତିମିରିତ କାରାଗାର ଭିତରେ, ଅନ୍ଧକାର କାରାଗାର ଭିତରେ ହଜିଯିବା ପାଇଁ ମଣିଷର ଜନ୍ମ ନୁହେଁ, ମଣିଷ ଅମୃତମୟ ଫଳଶ୍ରୁତି ଈଶ୍ୱରଙ୍କର। ତେଣୁ ହେ ମାନବ, ତୁମକୁ ଜାଗ୍ରତ ହେବାକୁ ପଡ଼ିବ। ଆହୁରି ମଧ୍ୟ ସେ କହିଛନ୍ତି, ଏନୁହେ ମାନବ ନିୟତି, ନିୟତି ଶବ୍ଦର ଅର୍ଥ ଏଠାରେ ପିଲାମାନେ ଭାଗ୍ୟ, ମାନବ ମଣିଷ, ଏହା ମଣିଷର ଭାଗ୍ୟ ନୁହେଁ, ମଣିଷର ଭାଗ୍ୟରେ ଲେଖା ହୋଇନାହିଁ। ସେ ଦୀର୍ଘଶ୍ୱାସ ପକାଇ ଲାଞ୍ଛିତ ହେବ, ଅପମାନିତ ହେବ, ବଞ୍ଚିତ ହେବ ଏବଂ କାରାଗାରରେ ନିକ୍ଷେପ ହେବ, ଅନ୍ଧକାର କାରାକାକ୍ଷରେ ତାର ଶେଷ ଜୀବନଦୀପ ନିର୍ବାପିତ ହୋଇଯିବ, ମଣିଷ ଭାଗ୍ୟରେ ଏହା ଲେଖା ହୋଇନାହିଁ। ଏହା ସେ କହୁଛନ୍ତି, ତାଙ୍କ ଦୃଢ଼କଣ୍ଠରେ ତାଙ୍କ କଲମ ମନ ଉଚିତ ଜବାବ ଦେଇଛି ଏହି କବିତା ମାଧ୍ୟମରେ। ଆହୁରି ମଧ୍ୟ କୁହାଯାଇଛି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି। ଏଠି ଜଗତି ଶବ୍ଦର ଅର୍ଥ ଜଗତ, ସଂସାର, ଏହି ଅର୍ଥରେ କୁହାଯାଇଛି। ଏବଂ ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ଧାତ୍ରୀ ଅର୍ଥ ଧାଇମା, ସେବିକା, ଏ ସଂସାର ମୃତ୍ୟୁର ଧାଇମା ନୁହେଁ, ଏ ସଂସାର ମୃତ୍ୟୁର ଯାତ୍ରୀ ନୁହେଁ, ଏ ସଂସାର ମଙ୍ଗଳମୟ, ଏଠି ସମସ୍ତଙ୍କୁ ସୁଖରେ ବଞ୍ଚିବାକୁ ପଡ଼ିବ। ଏଠି ହସକାନ୍ଦ ଏ ଦୁନିଆରେ ଲାଗି ରହିଛି, ହସକାନ୍ଦ ତ ମାନବ ଜୀବନର ଚିରସହଚର, କିନ୍ତୁ ଜଣକୁ ସବୁଦିନ ପାଇଁ କାହିଁକି ଅକଥନୀୟ ଅତ୍ୟାଚାର କରି ତାର ହକ୍ ଛଡ଼େଇ ନେଇ ତାକୁ ଅନ୍ଧକାର କାରାକକ୍ଷରେ ନିକ୍ଷେପ କରି ତାର ବଞ୍ଚିବାର ସମଗ୍ର ସାରବତ୍ତାକୁ ଶୋଷଣ କରି କିଛି ଲୋକ ଆରାମରେ ଜୀବନଯାପନ କରୁଥିବେ, ଆଉ ଦଳେ କର୍ମକୁ ଆଦରି ଭାଗ୍ୟ ଦ୍ୱାରେ ମଥା ପିଟି କେବଳ ବଞ୍ଚି ରହୁଥିବେ ମୃତ୍ୟୁ ପର୍ଯ୍ୟନ୍ତ। ମୃତ୍ୟୁ ଅପେକ୍ଷାରେ ଏହା କ'ଣ ସମ୍ଭବ? ତେଣୁ ସେ କହିଛନ୍ତି, ଶୁଣ ହେ ମଣିଷ ଭାଇ,
ଅମୃତ ଦୀପ୍ତି ସନ୍ତାନ ତୁମେ ମରଣ ତୁମର କାହିଁ। ଅମୃତ ଦୀପ୍ତି ସନ୍ତାନ ତୁମେ, ତୁମେ ଅମୃତର ସନ୍ତାନ, ତୁମେ ମଣିଷ, ତୁମେ ଅମୃତର ସନ୍ତାନ। ସତରେ ସୃଷ୍ଟିରେ ମଣିଷକୁ କହିନଥିଲେ କି ଭଗବାନ ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ତୁମେ ଅମୃତର ସନ୍ତାନ। ଏ ସୃଷ୍ଟିକୁ ମୁଁ ମଣିଷକୁ ପ୍ରେରଣ କରିଛି ଅମୃତ ବିତରଣ କରିବା ପାଇଁ, ଅମୃତ ବାଣ୍ଟିବା ପାଇଁ। ସଚରାଚର ସମଗ୍ର ଜୀବଜଗତକୁ ଖୁସିରେ ରଖିବା ପାଇଁ ମଣିଷ ଏକ ଶ୍ରେଷ୍ଠ ଜୀବ ଈଶ୍ୱରଙ୍କ ସୃଷ୍ଟିରେ, ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଏକ ଶ୍ରେଷ୍ଠ କଳା, ଏକ ଶ୍ରେଷ୍ଠ କୃତି, ଏଥିପାଇଁ ଈଶ୍ୱର ବହୁତ ଖୁସି। କିନ୍ତୁ ଆଜି ମଣିଷ କରୁଛି କ'ଣ? ଏଥିପାଇଁ ସେ କହିଛନ୍ତି ଅମୃତ ଦୀପ୍ତି ସନ୍ତାନ ତୁମେ ମରଣ ତୁମର କାହିଁ। ତୁମର ମୃତ୍ୟୁ କାହିଁ? ତୁମର ମୃତ୍ୟୁ ନାହିଁ, ତୁମେ ଅମରତ୍ୱର ଯାତ୍ରୀ। ମର୍ତ୍ୟଭୂମିକୁ ଦେବଭୂମି କରିଥିବା ଯୁଧିଷ୍ଠିରମାନଙ୍କର ଉଦାହରଣ ତ ବିରଳ ନୁହେଁ। ଯୁଧିଷ୍ଠିରମାନେ ମଧ୍ୟ ଏ ମର୍ତ୍ୟରେ ସୃଷ୍ଟି କରିଯାଇଛନ୍ତି ବିରଳ ଉଦାହରଣ, ସ୍ୱଦେହରେ ସ୍ୱର୍ଗାରୋହଣ। ତେଣୁ ଅମରତ୍ୱ ଲାଭ କରିଥିବା ହେ ମଣିଷମାନେ, ତୁମକୁ ଜାଗ୍ରତ ହେବାକୁ ପଡ଼ିବ, ତୁମକୁ ଉଠିବାକୁ ପଡ଼ିବ ଏବଂ ତୁମକୁ ସଂଗ୍ରାମ କରିବାକୁ ପଡ଼ିବ। ତୁମକୁ ମଣିଷ ପରି ମଣିଷ ହୋଇ ଜି ରହିବାକୁ ପଡ଼ିବ। ଅମୃତ ଦୀପ୍ତି ସନ୍ତାନ ତୁମେ ମରଣ ତୁମର କାହିଁ। ଅମୃତ ଦୀପ୍ତି, ଦୀପ୍ତି ଅର୍ଥ ଆମେ ଯେଉଁ କହୁଛେ ତାର ଜ୍ୟୋତି, ଦୀପ୍ତି ଯେଉଁ ଜ୍ୟୋତିରେ ସମଗ୍ର ସୃଷ୍ଟି ଝଟକି ଯାଏ, ଝଲସିତ ହୁଏ। ଅମୃତ ଦୀପ୍ତି, ତୁମେ ଅମୃତର ସନ୍ତାନ, ତୁମର ମୃତ୍ୟୁ ହିଁ ନାହିଁ, ଏହା କୁହାଯାଇଛି। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ, ବିଶ୍ୱ ନୁହଁ ସତତ କାହାରି, ଏ ବିଶ୍ୱ କାହା ବୋପାର ଜାଗିରଦାର ନୁହେଁ। ଏ ସୁନ୍ଦର ସୃଷ୍ଟି ଈଶ୍ୱରଙ୍କର, ଏହା ସମଗ୍ର ମାନବ ଜାତି ପାଇଁ ଉତ୍ସର୍ଗୀକୃତ ହୋଇଛି। ତେଣୁ ବିଳାସର ଲୀଳା ନିକେତନ ଯେଉଁ କୁହାଯାଉଛି, ବିଳାସ ଆମୋଦ ପ୍ରମୋଦ ଖୁସି, ଏଇ ଯେଉଁ ଲୀଳାର କ୍ଷେତ୍ର, ଏ ସୃଷ୍ଟି, ଏ ନିକେତନ ଅର୍ଥ ଗୃହ, ଏ ବିଶ୍ୱ, ଏ ବିଶ୍ୱ ଏକ ପରିବାର, ଏକ ସୁନ୍ଦର ପରିବାର, ଏକ ଅମୃତମୟ ଫଳଶ୍ରୁତି ଈଶ୍ୱରଙ୍କର। ଏ ସୃଷ୍ଟି, ଏ ସୃଷ୍ଟି କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ସମସ୍ତଙ୍କର, ଏହା ଈଶ୍ୱରଙ୍କର ବରଦାନ। ହେ ନରନାରୀ, ତମେମାନେ ମୋର ଏଇ କଥାକୁ ଶୁଣି ରଖ। ଏଥିପାଇଁ ସେ କହିଛନ୍ତି ପୁନରାବୃତ୍ତି, ଏଥିପାଇଁ ସେ ପୁନରାବୃତ୍ତି କରିଛନ୍ତି। ଶୁଣ ଶୁଣ ନରନାରୀ, ଶୁଣ ଶୁଣ ନର ନାରୀ, ସର୍ବାନ୍ତକରଣରେ ସମଗ୍ର ମାନବ ଜାତି, କିମ୍ବା ସ୍ତ୍ରୀ କିମ୍ବା ପୁରୁଷ, ସମସ୍ତଙ୍କୁ ସେ ଉଦ୍ବୋଧନ ଛଳରେ, ସମସ୍ତଙ୍କୁ ସେ ସମ୍ବୋଧନ ଛଳରେ ଏଇ କଥା କହୁଛନ୍ତି। ବିଳାସର ଲୀଳା ନିକେତନ ବିଶ୍ୱ, ଏ ସୁନ୍ଦର ସୃଷ୍ଟି ଯେଉଁଠି ବିଳାସମୟ ସୃଷ୍ଟି, ଯେଉଁଠି ଆମୋଦ ପ୍ରମୋଦର ସୃଷ୍ଟି, ଯେଉଁଠି ଖେଳ କୌତୁକର ସୃଷ୍ଟି, ଯେଉଁଠି କେବଳ ଆନନ୍ଦ ହିଁ ଆନନ୍ଦ ବିଚରଣ କରୁଥାଏ, ଏ ସୃଷ୍ଟି ମଙ୍ଗଳମୟ, ଏହା ସତତ କାହାରି ନୁହେଁ, ଏହା ଈଶ୍ୱରଙ୍କର ଅମୃତମୟ ଫଳଶ୍ରୁତି ବୋଲି ସେ କହିଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ ସେ କହୁଛନ୍ତି କ୍ରୁର ଅତ୍ୟାଚାରେ ଦଳିବ ଦୁର୍ବଳ, ରକ୍ତେ ପିପାସା ସମୀବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଯଥାର୍ଥରେ ଏହି ପଦର ଅନେକ ଗୁରୁତ୍ୱ ଅଛି। ସେ କହିଛନ୍ତି କ୍ରୁର ଅତ୍ୟାଚାରେ, କ୍ରୁର ଶବ୍ଦର ଅର୍ଥ ଏଠାରେ ନିଷ୍ଠୁର, ନିଷ୍ଠୁର ଯିଏ ସେ ଅତ୍ୟାଚାର କରି, କ୍ରୁର ଅତ୍ୟାଚାରେ ଦଳିବ ଦୁର୍ବଳେ, ଅର୍ଥାତ୍ ଦୁର୍ବଳକୁ ଦଳନ କରିବ। ଯିଏ ସବଳ, ଯିଏ ଶକ୍ତିମାନ, ଯିଏ କ୍ରୁର, ସେ ଦୁର୍ବଳ ଉପରେ ଅକଥନୀୟ ଅତ୍ୟାଚାର କରିବ ଏବଂ ତାର ରକ୍ତ ପିପାସା, ତାର ଭୋକିଲା ପ୍ରାଣକୁ ମେଣ୍ଟେଇବ। ଏହି ଦୁର୍ବଳ ନିରୀହ ଅସହାୟ ଲୋକମାନଙ୍କର ରକ୍ତକୁ ଶୋଷଣ କରି ଏଠାରେ ଧନ ଏବଂ ଅନ୍ୟମାନଙ୍କର ବଞ୍ଚିବାର ଆୟୁଧ, ଅନ୍ୟମାନଙ୍କର ବଞ୍ଚିବାର ସାଧନକୁ କୁହାଯାଇଛି। ଏଠାରେ ଏହି ରକ୍ତକୁ ଧନ ଏବଂ ଅନ୍ୟ ସାଧାରଣ ବର୍ଗର ବଞ୍ଚିବାର ସାଧନକୁ କୁହାଯାଇଛି। କ୍ରୁର ଅତ୍ୟାଚାରେ ଦଳିବ ଦୁର୍ବଳ, ରକ୍ତେ ପିପାସା ସମୀବ, ସମୀବ ଅର୍ଥ ପ୍ରଶମିତ ହେବା, ଥମିଯିବା, ଥକିଯିବା, ଏହି ଅର୍ଥରେ କୁହାଯାଇଛି। ତେଣୁ ଯିଏ ନିଷ୍ଠୁର, ଯିଏ କ୍ରୁର, ଯିଏ ଶକ୍ତିବାନ, ସେ ନିଜର କ୍ଷମତା ବଳରେ, ସେ କ୍ଷମତା ଲିପ୍ସୁ ମାନବ ଅସାଧାରଣ ଜନତାଙ୍କର, ସାଧାରଣ ପ୍ରଜାବର୍ଗଙ୍କର ରକ୍ତକୁ ଚୋଷି ନିଜେ ହିଁ କେବଳ ସୁଖରେ ବଞ୍ଚିପାରୁଥିବ, ଏହି ଅର୍ଥରେ କୁହାଯାଇଛି। ରକ୍ତେ ପିପାସା ସମୀବ, ପିପାସା ଅର୍ଥ ଶୋଷ, ଏବଂ ଶୋଷ ମେଣ୍ଟେଇବ ସେଇ କ୍ରୁର ଅତ୍ୟାଚାରୀ ଯିଏ ଦୁର୍ବଳ ବ୍ୟକ୍ତିର। କେବଳ ଏହା ଏହା ଠିକ୍ ନୁହେଁ, ଏହା ତାଙ୍କ ବିଚାରଧାରାରେ ଠିକ୍ ନୁହେଁ ବୋଲି କବୟତ୍ରୀ କହିଛନ୍ତି। ପୁନଶ୍ଚ ସେ କହିଛନ୍ତି ନତଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ମଣିଷ ଜାତିର ଭାଗ୍ୟରେ କ'ଣ ଏହା ଲେଖାଯାଇଛି, ଯେ ସର୍ବହରା, ଯେ ଖଟିଖିଆ, ଯେ ନିରର୍ଣ୍ଣ ପ୍ରଜା, ସେ ମୁଣ୍ଡକୁ ନୁଆଁଇ ଅର୍ଥାତ୍ ନତ ଶିରେ ଏବଂ ହସି ହସିକରି ମୁଣ୍ଡକୁ ନୁଆଁଇକିରି, ଶ୍ରୀ ଶବ୍ଦର ଅର୍ଥ ତାର ସମସ୍ତ ଶ୍ରୀ, ତାର ସମସ୍ତ ଆୟ, ତାର ସମସ୍ତ ସମ୍ପଦକୁ ସେହି ପାଦରେ ଅର୍ପଣ କରି ନିଜକୁ ନିଜେ ବଧିବ, ନିଜକୁ ନିଜେ ମାରିଦେବ ଏବଂ ମୁହଁରେ ଚେନାଏ ହସଥିବ, ଏହା କ'ଣ ବିଧାତାର ବିଚାର ବୋଲି ସେ କହୁଛନ୍ତି। ଏନୁ ହିଁ ବିଧାତା ବିଚାର। ଆଉ ଥରେ ଏ ପଦର ପୁନରାବୃତ୍ତି କରୁଛି, ନତଶିରେ ସୁଖେ ଶ୍ରୀପାଦେ ଅରପି, ନତଶିରେ ଅର୍ଥ ନିଜକୁ, ନିଜର ମୁଣ୍ଡକୁ ନୁଆଁଇ ଦେଇ, ନତଶିରେ ଶବ୍ଦର ଅର୍ଥ ନିଜର ମୁଣ୍ଡକୁ ନୁଆଁଇ ଦେଇ ଏବଂ ସୁଖରେ,
ଶ୍ରୀପାଦେ ଅରପି ସମସ୍ତ ଶ୍ରୀ ସମସ୍ତ ସାଧନ ସମସ୍ତ ବଞ୍ଚିବାର ଯେଉଁ ତାର ଅବଲମ୍ବନ ମଣିଷର ସିଏ ସବଳ ବ୍ୟକ୍ତିର ପାଦ ତଳେ ଅଜାଡ଼ି ଦେଇ ନିଜେ ଆପଣାକୁ ଆପେ ମାରିଦେବାର ଯେଉଁ ଯୋଜନା ଏହା କ'ଣ ବିଧାତାର ବିଚାର ବୋଲି କବୟତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି ଏହି ସାଧାରଣ ନିରର୍ଣ୍ଣ ଜନତାଙ୍କୁ। ଏନୁହିଁ ବିଧାତା ବିଚାର ସେ କହୁଛନ୍ତି, ଏନୁହିଁ ବିଧାତା ବିଚାର ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ସଂସାର। ପୁନଶ୍ଚ ଏ ବିଶାଳ ସଂସାର ମୃତ୍ୟୁର ଯାତ୍ରୀ ନୁହେଁ, ଧ୍ୱଂସର ଧାତ୍ରୀ ନୁହେଁ, ଧ୍ୱଂସର ସେବିକା ନୁହେଁ, ଧ୍ୱଂସର ଧାଇମା ନୁହେଁ। ଏ ସୃଷ୍ଟି ମଙ୍ଗଳମୟ, ଭଗବାନଙ୍କ ସୃଷ୍ଟି, ସମସ୍ତ ପ୍ରାଣୀଙ୍କର ସମାନ ଅଧିକାର, ସମସ୍ତ ଜୀବ ସମସ୍ତ ମଣିଷର ସମାନ ଅଧିକାର, ସମସ୍ତ ମଣିଷର ଶ୍ରେଷ୍ଠ ସମ୍ପଦ, ସମସ୍ତଙ୍କ ମୁହଁରେ ଚେନାଏ ହସ, ସମସ୍ତେ ସୁଖରେ ବଞ୍ଚିବେ, ସମସ୍ତେ ସୁଖରେ ହସିବେ, ଏହା ହିଁ ସୃଷ୍ଟିର ରହସ୍ୟ। କିନ୍ତୁ ଆଜି ଈଶ୍ୱରଙ୍କ ବିଚାରଧାରାରେ କିଛି ପରିବର୍ତ୍ତନ ହୋଇଛି ଏବଂ କେତେକ ମୁଷ୍ଟିମୟ ବ୍ୟକ୍ତିବିଶେଷ ନିଜର କ୍ଷମତା ବଳରେ ଅନ୍ୟମାନଙ୍କୁ ଦମନ କରି ସେମାନଙ୍କୁ ରକ୍ତକୁ ଶୋଷଣ କରି ନିଜେ କେବଳ ସୁଖରେ ବଞ୍ଚୁଛନ୍ତି, କ୍ଷୀରରେ ଖାଇ ଦୁଧରେ କୁଳି କରି ଅନ୍ୟମାନଙ୍କର ବଞ୍ଚିବାର ହକକୁ ଛଡ଼େଇ ନେଉଛନ୍ତି, ଛିନ୍ନ କରୁଛନ୍ତି ଏବଂ ଏହା ବିପ୍ଳବର ଶୁଭ ସଂଘକୁ ନିନାଦିତ କରୁଛି। ବିଶେଷ କରି କହିବାକୁ ଗଲେ ଏ କବିତାରେ ବିପ୍ଳବୀ ହେବା ପାଇଁ ପ୍ରଚୁର ପ୍ରେରଣା ମିଳୁଛି। ପ୍ରତ୍ୟେକ ମଣିଷ ଯେ ନିର୍ଯାତିତ, ଯେ ଅସହାୟ, ଯେ ସର୍ବହରା, ଯେ ଖଟିଖିଆ, ନିରର୍ଣ୍ଣ, କୁଲି, ମୂଲିଆ, ପ୍ରଜା, ଏଇମାନଙ୍କ ଉଦ୍ଦେଶ୍ୟରେ କବିତା ପ୍ରେରିତ ହୋଇଛି। ସେମାନଙ୍କୁ ସେ ଆଶାନ୍ୱିତ ଆହ୍ୱାନ ଦେଇ ନାରୀକବି କୁନ୍ତଳା କୁମାରୀ ସାବତ ତାଙ୍କ ସ୍ଫୁଲିଙ୍ଗ କବିତାରେ ଯଥାର୍ଥ ମଣିଷତ୍ୱର ପ୍ରତିପାଦନ କରିଛନ୍ତି। ମଣିଷ ପରି ମଣିଷ ହୋଇ ଯିବାର ଯେଉଁ ରାସ୍ତା ବତେଇଛନ୍ତି, ଯେଉଁ ବାଟ ଦେଖାଇଛନ୍ତି, ସେଥିପାଇଁ ଏ କବିତା ସାର୍ଥକତା ଲାଭ କରିଛି। ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।